ସମସ୍ତଙ୍କୁ ମୋର ଶୁଭେଚ୍ଛା। ପିଲାମାନେ, ବର୍ତ୍ତମାନ ଆମେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲାସ୍ 6ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଚର୍ଚ୍ଚା କରିବା। ଏହି ପରୀକ୍ଷାରେ ଇଂଲିଶ, ଗଣିତ ଓ ସୋସିଆଲ ସାଇନ୍ସର ପ୍ରଶ୍ନମାନ ଆସିଥାଏ। ମୋର ପୁରୁଣା ଭିଡ଼ିଓରେ ମୁଁ ଇଂଲିଶ ଏବଂ ସୋସିଆଲ ସାଇନ୍ସର ପ୍ରଶ୍ନଗୁଡ଼ିକୁ ଚର୍ଚ୍ଚା କରିସାରିଛି। ଆଜି ଆମେ ଗଣିତକୁ ଦେଖିବା। ଗଣିତର ପ୍ରଥମ ପ୍ରଶ୍ନ ହେଲା, 828କୁ ନିକଟସ୍ଥ ଦଶାଙ୍କ ସ୍ଥାନୀୟରେ ପ୍ରକାଶ କର। ନିକଟସ୍ଥ ଦଶାଙ୍କ ସ୍ଥାନୀୟ ହେଲା, 828ର ସନ୍ନିକଟ ବା ଆପ୍ରୋକ୍ସିମେଟ୍ ନମ୍ବର ହେଲା 830। ତେଣୁ ଅପସନ୍ ହେବ ଡି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖି କ୍ଷୁଦ୍ରତମ ସଂଖ୍ୟା ମଧ୍ୟ ଲେଖିବା ଏବଂ ତାକୁ ମାଇନସ୍ କରିବା। ମାଇନସ୍ କଲେ ଅପସନ୍ ସି ହେବ। ଗୋଟିଏ ମଟର ଲଞ୍ଚ ଥରକେ 6000 କେଜି ମାଛ ଧରେ, ତେବେ ସେ ଛଅ ଥର କେତେ ମାଛ ଧରିବ? ତେଣୁ ଏହା ଆମେ ଗୁଣନ କରିବା। ଗୁଣନ କଲେ ଆମର 36,000 କିଗ୍ରା ହେବ। ନିମ୍ନଲିଖିତ କେଉଁ ଗୁଡ଼ିକ 5ର ଗୁଣିତକ? 5ର ଗୁଣିତକ ଅର୍ଥାତ୍ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଉଥିବ। ଏଠି ଦେଖ, 5ଙ୍କ ପଣିକିଆରେ ମଧ୍ୟ ଏଇ 4 ନମ୍ବର ଅଛି, ତେଣୁ ଅପସନ୍ ସି ହେବ। 2 ଓ 3ର ସାଧାରଣ ଗୁଣିତକ ଗୁଡ଼ିକ କେତେ? ତେଣୁ ଅପସନ୍ ଏହା ଏ ହେବ, କାରଣ 2 ଦ୍ୱାରା ବି ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ବି ବିଭାଜ୍ୟ ହେଉଥିବ। ତେଣୁ ସଂଖ୍ୟା ଗୁଡ଼ିକ ଏ ଅପସନ୍ରେ ସବୁ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, ଯଦି ଲବ ହରଠାରୁ ଅଧିକ ହୁଏ, ତେବେ ଏହି ଭଗ୍ନାଂଶକୁ କ'ଣ କୁହାଯାଏ? ଲବ ଯଦି ଅଧିକ ହେଉଥିବ, ତେବେ ଏହିପରି ଭଗ୍ନାଂଶ ଗୁଡ଼ିକୁ ପ୍ରକୃତ ଭଗ୍ନାଂଶ ଆମେ କହିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, 28.7 ସମତୁଳ ଅଟେ କି? ତେଣୁ ଏହା 28.7କୁ ସମତୁଳ କରିବା ପାଇଁ ଆମକୁ ଦେଖ, ଏହା ଦଶମିକରେ ଅଛି। ଦଶମିକକୁ ଆମେ ଭଗ୍ନାଂଶରେ କରିବା। ଭଗ୍ନାଂଶ କଲେ ଅପସନ୍ ବି ହେବ। ପରିପୂରକ କୋଣର ସମଷ୍ଟି। ପରିପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ସମଷ୍ଟି ଯଦି 180 ଡିଗ୍ରୀ ହେଉଥିବ, ତାକୁ ପରିପୂରକ କୋଣ କୁହାଯାଏ। ତେଣୁ ଅପସନ୍ ଡି ହେବ। କୌଣସି ତ୍ରିଭୁଜର ସମବାହୁ ସମାନ ହେଲେ ତାହା ଏକ ଡ୍ୟାସ୍ ତ୍ରିଭୁଜ। ନିଶ୍ଚିତ ଭାବରେ ଏହା ସମବାହୁ ତ୍ରିଭୁଜ। ଆୟତ କ୍ଷେତ୍ରର କ୍ଷେତ୍ରଫଳ 208 ବର୍ଗ ସେଣ୍ଟିମିଟର ଓ ଲମ୍ବ 16 ସେଣ୍ଟିମିଟର ହେଲେ ଏହାର ପ୍ରସ୍ଥ କେତେ? ତେଣୁ ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ପ୍ରଥମେ ଜାଣିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏହା ଲମ୍ବ ଦିଆହେଇଛି। ତେଣୁ ଆମେ ୟାକୁ ହରଣ ଯଦି କରିବା, ତେବେ 13 ସେଣ୍ଟିମିଟର ଉତ୍ତର ବାହାରିଯିବ। 3 ମିଟର 45 ସେଣ୍ଟିମିଟର କେତେ ମିଟର ସହ ସମାନ? ତେବେ ଉତ୍ତର ଅପସନ୍ ବି, 3.45 ମିଟର। କେତୋଟି 25 ପଇସା ହେଲେ 1 ଟଙ୍କା ହେବ? ଏହା ଅତି ସହଜ ପ୍ରଶ୍ନ। ଚାରୋଟି 25 ପଇସା ହେଲେ 1 ଟଙ୍କା ହେବ। ନିମ୍ନଲିଖିତ କେଉଁ ଇଂରାଜୀ ଶବ୍ଦଟି 180 ଡିଗ୍ରୀ ଘୂର୍ଣ୍ଣନ କଲେ ମଧ୍ୟ ସମାନ? ଏହା NON, ନୁନ୍ ହେବ, ଯାହା 12କୁ ସୂଚିତ କରେ। ଗୋଟିଏ ବର୍ଗ କ୍ଷେତ୍ରର ପରିସୀମା କେତେ? ଗୋଟିଏ ବର୍ଗ କ୍ଷେତ୍ରର ପରିସୀମା ହେଲା 4 ଗୁଣନ ବାହୁ। ତେଣୁ ଅପସନ୍ ଡି ହେବ।